ଅପେକ୍ଷାର ଘଟିଲା ଅନ୍ତ ଶେଷରେ ଗୀତାଙ୍କୁ ମିଳିଲା ମା ମହାରାଷ୍ଟ୍ରରେ ଗୀତାଙ୍କୁ ମିଳିଛି ଆନନ୍ଦ ଓ ଖୁସି 2015ରେ ବୈଦେଶିକ ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ସହାୟତାରେ ପାକିସ୍ତାନରୁ ଭାରତ ଫେରିଥିଲେ ଗୀତା ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗଛକୁ ଧକ୍କା ଦେଲା ବାଇକ୍ ଚିକିତ୍ସିତ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଶବ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି ପୁଲିସ କରୋନା ଟିକା ପାଇଁ ଭାରତକୁ ଧନ୍ୟବାଦ ଜଣାଇଲା କାନାଡ଼ା ଗ୍ରେଟର ଟୋରେଣ୍ଟରେ ଲାଗିଲା ପ୍ରଧାନମନ୍ତ୍ରୀଙ୍କ ବଡ଼ ବଡ଼ ହୋର୍ଡିଂ ସେପଟେ ପାକିସ୍ତାନକୁ 4.5 କୋଟି ଟିକା ଦେବ ଭାରତ ରାସ୍ତାରେ ଠିଆ ହୋଇଥିବା ବସ୍କୁ ଜାଳିଦେଲେ ଦୁର୍ବୃତ୍ତ ଚାନ୍ଦବାଲି ବାଉଁଶଡ଼ା ପେରିଘାଟ ନିକଟରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ ଅଳ୍ପକେ ବର୍ତ୍ତିଲେ ବସ୍ ଚାଳକ ଓ ହେଲ୍ପର ଆଜି ପବିତ୍ର ମହାଶିବରାତ୍ରି ଚଳଚଞ୍ଚଳ ବିଭିନ୍ନ ଶୈବପୀଠ କୋଭିଡ କଟକଣାରେ ପାଳନ ହେଉଛି ଜାଗର ଲିଙ୍ଗରାଜ ମନ୍ଦିର ବେଢ଼ାରେ ଦୀପ ଜାଳିପାରିବେ ଭକ୍ତ ସେପଟେ ଗହଳି ହେଲେ ବନ୍ଦ ହେବ ଦୀପଦାନ ଏବଂ ହରିଦ୍ୱାରରେ ମହାକୁମ୍ଭ ମେଳାର ପ୍ରଥମ ସାହି ସ୍ନାନ ଶିବରାତ୍ରିରେ ସ୍ନାନ ପାଇଁ ବ୍ରହ୍ମକୁଣ୍ଡରେ ପ୍ରବଳ ଜନସମାଗମ ଗଙ୍ଗାରେ ଏଯାଏଁ ସ୍ନାନ କଲେଣି 22 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ